ଆଉ ସେପଟେ ମାମା ଶୋଇଛି। ଇଏ ମଝିରେ 2 ଜଣ ଯାଇ ଅଛନ୍ତି। ଥଣ୍ଡା ବହୁତ। ଥଣ୍ଡା ବହୁତ। ବର୍ତ୍ତମାନ ପ୍ରାୟତଃ ରାତି 3:30 4ଟା ପାଖାପାଖି ହେଇଗଲାଣି। ଆଉ ଝିଅ ପୁରା 3ଟା ବେଳୁ ଉଠି ପଡ଼ି ସମସ୍ତଙ୍କୁ ଉଠାଇ ଦେଲାଣି। ଆଉ ଭାବିଲୁ ଗୋଟେ ଭିଡ଼ିଓ ବନେଇଦେବା, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇ ଦେଇଛି। ଧନ ତମେ କାହିଁ ଉଠି ପାରିଲ କି ଏତେ ସକାଳୁ? ଉଠି ପାରିଲ ସକାଳୁ? ମୁଁ 1ଟାରେ ଉଠିଲି। ତ 1ଟାରେ ଆମେ ଏଠି କ'ଣ ଶୋଇଥିଲୁ? ମୁଁ ଖାଲି ଏପଟେ ଗ୍ୟାସ୍ ଆମ ସାଙ୍ଗେ ଆମେ ଦେଖ ଏଇଟା ଘୋଡ଼ାଇ ସମସ୍ତେ ଶୋଇଥିଲୁ। ଏଇଟାକୁ ଟାଣିକି ବାହାର କରିଦେଲା ଆମ ଝିଅ। ସେଥିପାଇଁ ଆମେ ସବୁ ଉଠି ପାରିଲୁ। ଆଉ ଆମମାନଙ୍କୁ ସମସ୍ତଙ୍କୁ ସକାଳୁ ଢେର ସାରା ଗୁଡ଼ ମର୍ଣ୍ଣିଂ ଅଭିନନ୍ଦନ। କାହିଁକିନା ନୂଆ ବର୍ଷ ଆଜି ହେବ।